ପାଣିର ଧାନ ରୋଇବା ପାଇଁ ବେଡ୍ ତିଆରି କରି ସାରିଲଣି ଏବେ ତ ବେଡ୍ ତିଆରି କରି ସାରିଛି ଏବେ ଦୌଡ଼ି ଧରି ଚିହ୍ନ ଦେବି ଏବଂ ଧାନ ରୋଇବି ଏଇ ଯୋଉ ବେଡ୍ ଟା ତିଆରି କରିଛ ଏଇଟା କେତେ ଲମ୍ବ କେତେ ଓସାର ଏ ବେଡ୍ ଟି ଓସାର 1.5 meter ଏବଂ କିଆର ଅନୁସାରେ ଲମ୍ବ ହେଇପାରିବ ତଳି ତମର କେତେ ଦିନ ହେଇଗଲାଣି ଏଇ ତଳି 10-12 ଦିନ ହେଇଛି ଏବେ ତ ଲଗେଇବା କଥା ଆଉ କାହିଁକି 10-12 ଦିନରେ ତଳି ଲଗେଇବା ତଳିଟା 10-12 ଦିନରେ କଅଁଳିଆ ଥାଏ ସେଇ ସମୟରେ ଲଗେଇଲେ ମାଟିରେ ସେ ଭଲ ଭାବରେ ଲାଗିପାରେ ଏମିତି କରଣୀ ସାହାଯ୍ୟରେ ଉଠେଇଲେ ଧାନ ଗୁଡ଼ିକ ଭଲ ଭାବରେ ଉଠିପାରିବ ତଳିଟାକୁ ଏମିତି ଉଠେଇବ ଯେମିତି ମା ଧାନଟି ଥିବ ତଳିକୁ ଉପାଡ଼ିବାର 30 minutes ଭିତରେ ରୋଇବାକୁ ପଡ଼ିବ ତମେ ଦୌଡ଼ିରେ ଚିହ୍ନ ଦେବାକୁ କହୁଥିଲ ଦେଖେଇ ଦିଅ ଏଇ ଦେଖ ଏଇ ଦୌଡ଼ିକୁ ମୁଁ 6 inches 6 inches ଚିହ୍ନ ଦେଇ ଆଣିଛି ସାରିଲା ପରେ ମୁଠେ ମୁଠା ଖତ ଦେବାକୁ ପଡିବ ଖତ କାହିଁକି ଦବା ଖତ ଦେଲେ ଖାଦ୍ୟ ସାର ମିଳିଥାଏ ଲଗେଇଲା ବେଳେ ସିଧା ଲଗେଇବା ଏଇ ଯୋଉ ଧାନ ଲଗେଇବା ଏ ଜରି କାଥେ କାଥେ ଗୋଟେ ଗୋଟେ ଲଗେଇବା ଯେଉଁମାନେ ବିହନ ବିଶୋଧନ କରିନାହାନ୍ତି ତଳିକୁ ବିଜାମୃତରେ ବୁଡ଼େଇ ରୋଇପାରିବେ ତମେ ତ ଭଲ ଏମିତି ଭଲ ଶିଖେଇଦେଲ ମୁଁ ଏଥର ସମସ୍ତଙ୍କୁ ଏମିତି ଶିଖେଇବି ଆଉ ମୁଁ ଏଥର ଯାଉଛି